ନମସ୍କାର ଫ୍ରେଣ୍ଡସ୍, ଗ୍ରାଉଣ୍ଡ ରିପୋର୍ଟ ଓଡ଼ିଆର ଅନ୍ୟ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ବିଷୟରେ ରହିବା ପାଇଁ ଯାଉଛି। ତେବେ ଯେଉଁମାନେ ଜିଓ ପଲିଟିକ୍ସ ବା ସେ ସମ୍ବନ୍ଧୀୟ ନ୍ୟୁଜ୍ ପାଇଁ ଆଗ୍ରହୀ ଅଟନ୍ତି, ଏ ଭିଡ଼ିଓଟିରେ ସେମାନଙ୍କ ପାଇଁ ବହୁତ କିଛି ରହିଛି। ତେବେ ଯୁକ୍ତରାଷ୍ଟ୍ର ଆମେରିକା ପରେ ବର୍ତ୍ତମାନ ଲାଟିନ୍ ଆମେରିକାରେ ଦେଖାଯାଉଥିବା ଚାଇନାର ଗୁପ୍ତଚର ବେଲୁନ୍, ଦୁଇ ଦେଶ ମଧ୍ୟରେ ତିକ୍ତତା ବହୁତ ଅଧିକ ବଢ଼ିଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ନ୍ୟୁଜ୍କୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଚାଇନାର ବେଲୁନ୍ ଉପରେ ସନ୍ଦେହ ବଢ଼ିବା ସହିତ ବିବାଦ ମଧ୍ୟ ଆହୁରି ଗଭୀର ହେବାରେ ଲାଗିଛି। ଏ ସମୟ ମଧ୍ୟରେ ଆମେରିକା ପରେ ଲାଟିନ୍ ଆମେରିକାରେ ଚାଇନାର ଗୁପ୍ତଚର ବେଲୁନ୍ ମଧ୍ୟ ଦେଖାଦେଇଛି। ଫ୍ରେଣ୍ଡସ୍, ଶୁକ୍ରବାର ଫେବୃଆରୀ 3 ସନ୍ଧ୍ୟାରେ ପେଣ୍ଟାଗନ୍ ପକ୍ଷରୁ ଏ ସମ୍ପର୍କରେ ଏକ ପ୍ରେସ୍ ବିବୃତ୍ତି ପ୍ରଦାନ କରି ସୂଚନା ଦିଆଯାଇଛି। ପେଣ୍ଟାଗନ୍ କହିଛି ଯେ ଅନ୍ୟ ଏକ ଚାଇନାର ଗୁପ୍ତଚର ବେଲୁନ୍ ଲାଟିନ୍ ଆମେରିକା ଉପରେ ମଧ୍ୟ ଉଡ଼ୁଛି। ଆମେ ବିଶ୍ୱାସ କରୁ ଏହା ଚୀନର ଦ୍ୱିତୀୟ ଗୁପ୍ତଚର ବେଲୁନ୍ ହୋଇପାରେ। ଫ୍ରେଣ୍ଡସ୍, ନ୍ୟୁଜ୍ ସୋର୍ସେସରୁ ଜଣାପଡ଼ୁଛି, ଚୀନ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଏହା ଏକ ସିଭିଲ୍ ବେଲୁନ୍ ବା ଆପଣ କହିପାରନ୍ତି ଏଇଟା ଗୋଟେ ୱେଦର ବେଲୁନ୍ ଏବଂ ଏହା ପାଣିପାଗ ଅନୁସନ୍ଧାନ କାର୍ଯ୍ୟ ପାଇଁ ଅଟେ। ଏଥିସହିତ ପେଣ୍ଟାଗନ୍ ଚୀନ ସରକାରଙ୍କର ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଏହି ବେଲୁନ୍ ଗୁପ୍ତଚର କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଏଥିସହିତ ପେଣ୍ଟାଗନ୍ ଚୀନ ସରକାରଙ୍କର ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଏହି ବେଲୁନ୍ ଗୁପ୍ତଚର କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଫ୍ରେଣ୍ଡସ୍, ଶୁକ୍ରବାର ସନ୍ଧ୍ୟାରେ ପେଣ୍ଟାଗନ୍ କହିଛି ଯେ ଅନ୍ୟ ଏକ ଚାଇନାର ଗୁପ୍ତଚର ବେଲୁନ୍ ଲାଟିନ୍ ଆମେରିକା ଉପରେ ଉଡ଼ୁଥିବା ନଜର ଆସିଛି। ପେଣ୍ଟାଗନ୍ ମୁଖପାତ୍ର ପ୍ୟାଟ୍ ରାଇଡର ସିଏନ୍ଏନ୍କୁ ଦେଇଥିବା ବିବୃତ୍ତିରେ କହିଛନ୍ତି, ଆମେ ଲାଟିନ୍ ଆମେରିକାର ଏକ ୱେଦର ବେଲୁନ୍ ବା ଏକ ସ୍ପାଇ ବେଲୁନ୍ ଦେଖିଥିବାର ଖବରକୁ ତର୍ଜମା କରୁଛୁ। ବର୍ତ୍ତମାନ ଏହା ଆକଳନ କରୁଛୁ ଯେ ଏହା ଦ୍ୱିତୀୟ ଚାଇନାର ଗୁପ୍ତଚର ବେଲୁନ୍ ଅଟେ। ତେବେ ଲାଟିନ୍ ଆମେରିକାରେ ବେଲୁନ୍ କେଉଁଠି ଆସିଲା, ତାହା ସ୍ପଷ୍ଟ ହୋଇନାହିଁ। ଜଣେ ପ୍ରତିରକ୍ଷା ଅଧିକାରୀଙ୍କ କହିବା ଅନୁସାରେ, ଯଦି ଆମେରିକା ଉପରେ ଆସୁଥିବା ବେଲୁନ୍ ତଳକୁ ଖସିଯାଏ, ତେବେ ଯେଉଁ ଡେବ୍ରି ବା ବର୍ଜ୍ୟବସ୍ତୁ ଦ୍ୱାରା କେଉଁ କ୍ଷୟକ୍ଷତି ହୋଇପାରେ, ତାହା ନିର୍ଣ୍ଣୟ କରିବା ପାଇଁ ଆମେରିକାର ଉତ୍ତର କମାଣ୍ଡ ନାସା ସହିତ ସମନ୍ୱୟ ରକ୍ଷା କରୁଛି। ଅଧିକାରୀମାନେ କହିଛନ୍ତି ଯେ ସେମାନେ ଚାଇନାର ଗୁପ୍ତଚର ବେଲୁନ୍ ଉପରେ ସନ୍ଦେହ କରୁଛନ୍ତି। ତେବେ ବ୍ଲିଙ୍କିନ୍ ଚୀନ ଯାତ୍ରାକୁ ବାତିଲ କରିଛନ୍ତି। ଏହାପରେ ପେଣ୍ଟାଗନ୍ କହିଛି ଯେ ଏହା ବର୍ତ୍ତମାନ ବିପଦ ସୃଷ୍ଟି କରୁନାହିଁ ଏବଂ ଆସନ୍ତା କିଛି ଦିନ ଏହା ଆମେରିକାରେ ରହିବ ବୋଲି ଆଶା କରାଯାଉଛି। ଏହି ଘଟଣା ପରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ ଗସ୍ତକୁ ସ୍ଥଗିତ ରଖିଛନ୍ତି। ବ୍ଲିଙ୍କେନ୍ ଚାଇନାର ଗୁପ୍ତଚର ବେଲୁନ୍କୁ କହିଛନ୍ତି ଯେ ଏହା ଆମର ସାର୍ବଭୌମତ୍ୱ ଉପରେ ଏକ ବିପଦ ବା ଏହା ଆମର ସାର୍ବଭୌମତ୍ୱର ଏକ ଉଲ୍ଲଂଘନ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଯୋଗାଯୋଗର ସମସ୍ତ ରାସ୍ତା ଖୋଲା ଅଛି ବୋଲି ସେ କହିଥିଲେ। ଏହା ସ୍ପଷ୍ଟ ସୂଚନା ଦେଉଛି ଯେ ଚାଇନା ଏବଂ ଆମେରିକା ଦୁହେଁ କଥାବାର୍ତ୍ତା ମଧ୍ୟରେ ଏହି ଅସୁବିଧାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ହ୍ୱାଇଟ୍ ହାଉସ୍ ତରଫରୁ କ'ଣ ଅପଡେଟ୍ସ ରହିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରାଇନ୍ ଜାନ୍ ପିୟର କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଙ୍ଗଳବାର ବା ଜାନୁଆରୀ 31ରେ ଏ ବେଲୁନ୍ ବିଷୟରେ ଅବଗତ କରାଯାଇଥିଲା ଏବଂ ଜାତୀୟ ସୁରକ୍ଷା ଦଳ ତରଫରୁ ନିରନ୍ତର ଅପଡେଟ୍ସ ପ୍ରଦାନ କରାଯାଉଛି। ତେବେ ଫ୍ରେଣ୍ଡସ୍, ସିନେଟ୍ ମେଜରିଟି ଲିଡର ଚକ୍ ସୁମରଙ୍କ ମୁଖପାତ୍ର ଏବଂ ତାଙ୍କ ଅନୁଯାୟୀ ଆସନ୍ତା ସପ୍ତାହରେ ଚୀନ ଗୁପ୍ତଚର ବେଲୁନ୍ ଉପରେ ଗୃହ ଏବଂ ସିନେଟ୍ର ଗୁପ୍ତଚର କମିଟି ବରିଷ୍ଠ ନେତାମାନଙ୍କୁ ସୂଚନା ଦିଆଯିବ। ତେବେ ଫ୍ରେଣ୍ଡସ୍, ଆଗକୁ ଚାଲନ୍ତୁ ଜାଣିନେବା ଚାଇନା ଏ ବିଷୟରେ କ'ଣ କହୁଛି। ଫ୍ରେଣ୍ଡସ୍, ଚୀନ ଏହାକୁ ଏକ ୱେଦର ବେଲୁନ୍ କହୁଛି ଏବଂ ଏଥିସହିତ ଚୀନ ଆମେରିକାର ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରି ଏହାକୁ ଏକ ସିଭିଲ୍ ବେଲୁନ୍ ବୋଲି କହିଛି ବା ଏକ ୱେଦର ବେଲୁନ୍ କହିଛି। ଚୀନ କହିଛି ଯେ ଏହା ଆମେରିକାର ଆକାଶ ମାର୍ଗରେ ବିପଥଗାମୀ ହୋଇଛି। ଆମେରିକାର ବାୟୁ ସୀମାକୁ ପ୍ରବେଶ କରୁଥିବା ବେଲୁନ୍ ପାଣିପାଗ ଅନୁସନ୍ଧାନ କାର୍ଯ୍ୟ ପାଇଁ ଅଟେ। ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେ ଏକ ସୋଭରେନ୍ କଣ୍ଟ୍ରି ଅଟୁ ଏବଂ କୌଣସି ଅଞ୍ଚଳ କିମ୍ବା ଆକାଶ ସୀମାକୁ ଆମେ ଉଲ୍ଲଂଘନ କରିନାହୁଁ। ଚୀନକୁ ବଦନାମ କରିବା ପାଇଁ ଆମେରିକା ଏହାକୁ କହି ଚାଲିଛି। ଚୀନ ପକ୍ଷରୁ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଭିଡ଼ିଓକୁ ଏଡିଟ୍ କରୁଥିବା ସମୟରେ ଏକ ନୂଆ ଅପଡେଟ୍ ଆସି ଆମ ପାଖରେ ପହଞ୍ଚିଲା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଏହା 2-3 ଘଣ୍ଟା ତଳର ନ୍ୟୁଜ୍। ତେବେ ଜଣାପଡ଼ିଛି ଯେ ଆମେରିକା ଶନିବାର ଦିନ କ୍ୟାରୋଲିନା ଉପକୂଳରୁ ଯେଉଁ ଚାଇନାର ଗୁପ୍ତଚର ବେଲୁନ୍, ଯାହାକି ଆମେରିକାର ଆକାଶ ସୀମା ମଧ୍ୟରେ ଥିଲା, ତାକୁ ଗୁଳି କରି ତଳକୁ ଖସାଇ ଦେଇଛି ଏବଂ ଆମେରିକାର ସମ୍ବେଦନଶୀଳ ସାମରିକ ସ୍ଥାନ ଅତିକ୍ରମ କରିବା ପରେ ୱାଶିଂଟନ ଏବଂ ବେଜିଂ ମଧ୍ୟରେ ତିକ୍ତତାର ସର୍ବଶେଷ ଫ୍ଲାସ୍ ପଏଣ୍ଟ ହେବା ପରେ ବେଲୁନ୍କୁ ଗୁଳି କରାଯାଇଥିଲା। ଆଟଲାଣ୍ଟିକ୍ ମହାସାଗରରେ ଥିବା ଆମେରିକାର ଆଞ୍ଚଳିକ ଜଳରେ ପ୍ରାୟ 60,000 ଫୁଟ ଉପରେ ଉଡ଼ୁଥିବା ବେଲୁନ୍ର ଡେବ୍ରି ବା ଆବର୍ଜନା ଉଦ୍ଧାର କରିବା ପାଇଁ ଏକ ଅପରେସନ୍ ଚାଲିଥିଲା ଏବଂ ପ୍ରାୟ 3ଟି ସ୍କୁଲ ବସ୍ ଆକାରର ଏହା ଅନୁମାନ କରାଯାଉଛି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ thank you so much for watching this video.